କନକ ନ୍ୟୁଜ୍ରେ ହୋଇପାରେ ବଡ଼ ପରିବର୍ତ୍ତନ। ରାତାରାତି ଉପର ସ୍ତରର କର୍ମଚାରୀ ହୋଇପାରନ୍ତି ବିଦା। ତାଲିକା ସରିଛି, ପୂଜା ପରେ ନିଷ୍ପତ୍ତି। ସମ୍ବାଦରେ ଯେମିତି ରାତାରାତି ସମ୍ପାଦକ ପଦବୀରୁ ସୌମ୍ୟରଞ୍ଜନ ଅବ୍ୟାହତି ନେଲେ ଏବଂ ଝିଅ ତନୟାଙ୍କୁ ଦାୟିତ୍ୱ ମିଳିଲା, ଠିକ୍ ସେହିଭଳି ଘଟଣା କନକ ନ୍ୟୁଜ୍ରେ ମଧ୍ୟ ଦେଖିବାକୁ ମିଳିପାରେ। ଅର୍ଥାତ୍ କନକ ନ୍ୟୁଜ୍ରେ ମଧ୍ୟ ଉପର ସ୍ତରରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। କିନ୍ତୁ ଏଭଳି ପରିବର୍ତ୍ତନ ପୂଜା ପରେ ଦେଖିବାକୁ ମିଳିପାରେ ବୋଲି ସାମ୍ବାଦିକଙ୍କ ଖଟିରେ ଜୋରଦାର ଚର୍ଚ୍ଚା ହେଲାଣି। ଅର୍ଥାତ୍ ପୂଜା ପରେ କନକ ନ୍ୟୁଜ୍ର ନବକଳେବର ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ସବୁଠୁ ବଡ଼ କଥା ହେଲା, କନକ ନ୍ୟୁଜ୍ରୁ କିଏ କିଏ ବିଦା ହେବେ, ତାହାର ତାଲିକା ମଧ୍ୟ କାଳେ ପ୍ରସ୍ତୁତ ହୋଇସାରିଥିବା ଚର୍ଚ୍ଚା ହେଉଛି। କେବଳ ଏହି ତାଲିକାରେ ମୋହର ବାଜିବା ବାକି ଅଛି। ସମ୍ବାଦ ଉପରେ ଇଓଡବ୍ଲ୍ୟୁ ଚଢ଼ାଉ ବେଳେ କନକ ନ୍ୟୁଜ୍ ପକ୍ଷରୁ ଯେଉଁ ସହଯୋଗ ମିଳିବା କଥା, ତାହା କାଳେ ସମ୍ବାଦକୁ ମିଳିଲା ନାହିଁ ବୋଲି କୁହାଯାଉଛି। ଏପରିକି ସେହି ସଙ୍କଟ ସମୟରେ କନକ ନ୍ୟୁଜ୍ର ଏଡିଟର ମଧ୍ୟ ସ୍କ୍ରିନ୍ରୁ ଗାୟବ ହୋଇଗଲେ। ସମ୍ବାଦକୁ ଡିଫେଣ୍ଡ କରିବା ବଦଳରେ ନିଜ ଶୋରୁ ଉଭାନ ହୋଇଯାଇଥିଲେ ଏଡିଟର, ଯାହାକୁ ନେଇ କନକ ଟିମ୍ ଉପରେ ସୌମ୍ୟଙ୍କ ତନୟା ଖପ୍ପା ଥିବା ଚର୍ଚ୍ଚା ହେଉଛି। ଯିଏ ବିପଦରେ ସଂସ୍ଥା ସାଥିରେ ଛିଡ଼ା ହେଲେନି, ସେଭଳି ଲୋକଙ୍କୁ ଭଲ ସମୟରେ କାହିଁକି ସଂସ୍ଥାରେ ରଖାଯିବ ବୋଲି ମ୍ୟାନେଜମେଣ୍ଟ ବୈଠକରେ ପ୍ରସଙ୍ଗ ଉଠିଥିଲା ବୋଲି ଶୁଣିବାକୁ ମିଳୁଛି। ପରେ ସେଭଳି କିଛି କର୍ମଚାରୀଙ୍କୁ ସଂସ୍ଥାରୁ ଗୁଡବାଏ କରିବାକୁ ନିଷ୍ପତ୍ତି ହୋଇଥିବା ନେଇ ସାମ୍ବାଦିକଙ୍କ ଖଟିରେ ଚର୍ଚ୍ଚା ହେଉଛି। କନକ ନ୍ୟୁଜ୍ରୁ ବିଦା ହେବା ଖବର ଆଗୁଆ ଜାଣିବା ପରେ କିଛି କର୍ମଚାରୀ ଅନ୍ୟ ଚ୍ୟାନେଲରେ ଚାକିରି ଖୋଜୁଥିବା ଖବର ଶୁଣିବାକୁ ମିଳୁଛି। ଏପରିକି ଖୋଦ୍ ଉପରିସ୍ଥ ବସ୍ ମଧ୍ୟ ଏହା ଭିତରେ କିଛି ଚ୍ୟାନେଲରେ ମୁହଁ ମାରିଥିବା ନେଇ କୁହାଯାଉଛି। କିନ୍ତୁ କେଉଁଠୁ ବି ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିନଥିବା ଶୁଣିବାକୁ ମିଳୁଛି। କାରଣ ଏହି ବସ୍ ଜଣକ ନିଜର ଟିମ୍ ଧରି ଆସିବାକୁ ଚାହୁଁଛନ୍ତି, କିନ୍ତୁ ଏହି ଅଫରକୁ କେଉଁ ଚ୍ୟାନେଲ ମାଲିକ ସ୍ୱୀକାର କରୁନଥିବା କୁହାଯାଉଛି। ଏହା ବାଦ ଉକ୍ତ ବଡ଼ ବଡ଼ିଆ କର୍ମଚାରୀଙ୍କୁ ନେଇ କୌଣସି ଚ୍ୟାନେଲ ରିସ୍କ ନେବାକୁ ମଧ୍ୟ ଚାହୁଁନଥିବା ଶୁଣିବାକୁ ମିଳୁଛି। କାରଣ ଆଗକୁ ନିର୍ବାଚନ ଥିବା ବେଳେ କୌଣସି ବିଷମ ପରିସ୍ଥିତିରେ ଯଦି ଏଡିଟର ଉଭାନ ହୋଇଯାଆନ୍ତି, ତେବେ କଥା ସରିଲା। ତେବେ ପୂଜା ଛୁଟି ଭିତରେ ଯଦି ମ୍ୟାନେଜମେଣ୍ଟ ଓ ଉକ୍ତ କର୍ମଚାରୀଙ୍କ ମଧ୍ୟରେ କୌଣସି ମ୍ୟୁଚୁଆଲ ନ ହୁଏ, ତେବେ ପୂଜା ପରେ କନକ ନ୍ୟୁଜ୍ର ଟିଭି ପରଦାରେ ଆଉ ଦର୍ଶକ ବନ୍ଧୁ ଶୁଣିବାକୁ ମିଳିନପାରେ।